ଆପଣଙ୍କ ହସ୍ତରେଖାରେ ଲୁଚିଛି ଆପଣଙ୍କ ଭାଗ୍ୟ ଓ ଭବିଷ୍ୟତ। ଦୈନନ୍ଦିନ ଜୀବନରେ ହେଉ ଅଥବା ପାରିବାରିକ ସମସ୍ୟା, ପାଠପଢ଼ା, ଚାକିରି, ବ୍ୟବସାୟ, ବିବାହ ଏବଂ ଅନ୍ୟାନ୍ୟ କାମ, ଆପଣଙ୍କ ହସ୍ତରେଖା ହିଁ କହିବ ଆପଣଙ୍କର ଭାଗ୍ୟ ଭବିଷ୍ୟତ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହସ୍ତରେଖାରେ ଭାଗ୍ୟ ଭବିଷ୍ୟତକୁ ସ୍ୱାଗତ କରୁଛି ମୁଁ ଅନିମା। ଦର୍ଶକ ବନ୍ଧୁ, ପ୍ରତିଦିନ ଏହି ସମୟରେ ଆମେ ଆପଣଙ୍କୁ ଆମର ଭାଗ୍ୟ ଭବିଷ୍ୟତ କାର୍ଯ୍ୟକ୍ରମ ପରିବେଷଣ କରାଇଥାଉ, ଯେଉଁଥିରେ ଆପଣ ଫୋନ୍ ମାଧ୍ୟମରେ ଆପଣଙ୍କ ଜନ୍ମ ତାରିଖ ବେଳା କହି ଆପଣଙ୍କ ଭବିଷ୍ୟତ ଜାଣିଥାନ୍ତି। କିନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ହସ୍ତରେଖା ଦେଖି ଆପଣଙ୍କର ଭାଗ୍ୟ ଭବିଷ୍ୟତ ବିଷୟରେ କହିବୁ। ଏଥିପାଇଁ ଆମ ସହ ଉପସ୍ଥିତ ଅଛନ୍ତି ହସ୍ତରେଖାବିତ୍ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ। ନମସ୍କାର ସାର୍। ହସ୍ତରେଖା କ'ଣ ଆଉ ଏହାଦ୍ୱାରା ଆମେ କେମିତି ଜାଣିବା ଆମର ଭାଗ୍ୟ ଭବିଷ୍ୟତ? ହସ୍ତରେଖା ଯେଉଁ ଅଛି, ଏଇଟା ଆଜି କାଲିର ଜିନିଷ କଥା ନୁହଁ। ଇଏ 5000 ବର୍ଷ ପୂର୍ବରୁ ହସ୍ତବିଦ୍ୟାର ପ୍ରଥା ଚାଲି ଆସିଛି। ସେତେବେଳଠୁ ହାତର ରେଖା, ହାତର ଯେଉଁ ଲାଇନ୍ ରହିଲା, ସେ ଲାଇନ୍କି ଇମ୍ପୋର୍ଟାନ୍ସ ଦେଇ ଆସିଛନ୍ତି। ସେତେବେଳେ ସମୁଦ୍ର ବୋଲି ଜଣେ ଋଷି ଥିଲେ, ସେ ସମୁଦ୍ର ଋଷି ପ୍ରଥମ କ'ଣ କରିଥିଲେ ନା, ତାଙ୍କ ପାଖକୁ ଲୋକମାନେ ସବୁ ଯେଉଁ ଯାଉଥିଲେ, ସେ ଜିଟିବିଡ଼ି ପଡ଼ିବା, ମଙ୍ଗଲକ୍ଷଣ ଏସବୁ ଜିନିଷ ଦେଖିକରି କିଛି କିଛି କୁହନ୍ତି। କହିସାରିଲା ପରେ ତାଙ୍କ ପାଖରେ ଲୋକ ଆସ୍ତେ ଆସ୍ତେ ଭିଡ଼ ହେବା ଆରମ୍ଭ କଲେ। ତାପରେ ସେଠୁ ଲୋକଙ୍କର ହାତ କାର୍ଯ୍ୟକଳାପ, ଚାଲିଚଳନ ଏସବୁ ବିଷୟରେ କହିଲେ। ଆମର ସର୍ବାଙ୍ଗ ଲକ୍ଷଣ ବୋଲି ଗୋଟେ ଅଛି, ତା ବିଷୟରେ କହିଲେ। ଏସବୁ ଜିନିଷ କହିସାରିଲା ପରେ ତାପରେ ସେ ସମୁଦ୍ର ଋଷି ହାତର ରେଖା ଉପରେ ଇମ୍ପୋର୍ଟାନ୍ସ ଦେଇକରି ଲୋକଙ୍କ ହାତର ରେଖା କେମିତି ରହିଲେ କ'ଣ ହେବ, ସେ ଲୋକର ଜୀବନଶୈଳୀ କେମିତି ହେବ, ଆଗକୁ କେମିତି ଯିବ, ଦେହ ଭଲ ଖରାପ କ'ଣ ରହିବ କ'ଣ ନାହିଁ, ଏ ବିଷୟରେ ଲୋକଙ୍କୁ ବୁଝାଇବା ଆରମ୍ଭ କରିଥିଲେ। ଲୋକ ତାଙ୍କ ପାଖକୁ ସେତେବେଳେ ଶିଖିବା ଲାଗି ବହୁତ ମାତ୍ରାରେ ଯାଇଥିଲେ। ତ ଏଇ ଜିନିଷ ଆମର ସେଇ ସମୟ ବେଳଠୁ ଚାଲି ଆସିଛି। ଆଉ ବର୍ତ୍ତମାନ ଏଜ୍ରେ ମଡ଼ର୍ଣ୍ଣ, ଯେଉଁ ମଡ଼ର୍ଣ୍ଣ ଏଜ୍ ହେଲା, ମଡ଼ର୍ଣ୍ଣ ଏଜ୍ରେ ସାଇଣ୍ଟିଷ୍ଟମାନେ ଏଟାକୁ ରିସିଭ୍ କରିଛନ୍ତି। ଆମର ହାତ ଯେଉଁ ରହିଲା, ଏଇଟା ଆମର କାର୍ପାଲ ଆଉ ମେଟାକାର୍ପାଲ ରହିଲା, ୟା ଭିତରେ ଆମର ରାଡ଼ିଆଲ ନର୍ଭ ଆଉ କାର୍ଡ଼ିଆଲ ନର୍ଭ ଯାଉଛି। ସେକ୍ସ, କିଡ଼ନୀ, ଲିଭର, ଓଭାରି, ପିଟ୍ୟୁଟରି ଗ୍ଲାଣ୍ଡ, ହ୍ୟୁମାନ୍ ବଡ଼ିର ଯେତେ ବି ଗ୍ଲାଣ୍ଡ ଅଛି, ଏ ରାଡ଼ିଆଲ ଆଉ କାର୍ଡ଼ିଆଲ ନର୍ଭ ସହିତ କନେକ୍ଟେଡ଼। ଇଏ ଆମର ମେନ୍ ଭେନ୍ ସହିତ କନେକ୍ଟେଡ଼, ମେନ୍ ଭେନ୍ ଆପଣଙ୍କର ବ୍ରେନ୍ ସହିତ କନେକ୍ଟେଡ଼। ତ ଆମେ ଯାହା ବି ଜିନିଷ ଚିନ୍ତା କରୁଛେ, ଭାବୁଛେ, କରିବା ଲାଗି ଯାଉଛେ, ଆମର ନର୍ଭ ଆକ୍ଟିଭ୍ ହେଉଛି। ନର୍ଭ ଆକ୍ଟିଭ୍ ହେଲା ପରେ ହାତର ଲାଇନ୍ ସେ ଅନୁସାରେ ଖୋଲୁଛି। ଲୋକଙ୍କର କନସେପ୍ଟ ରହୁଛି କ'ଣ, ଯେ ଆମ ହାତର ରେଖା ଚେଞ୍ଜ ହୋଇଯାଉଛି, ବଦଳି ଯାଉଛି। ସେ ଭାବୁନାହାନ୍ତି ଯେ ବଦଳିବାର କାରଣ ହେଉଛି ଯେ ଏମାନଙ୍କର ଯେଉଁ ଥିଙ୍କିଂ ରହିଲା, ଚିନ୍ତା ଯେଉଁ କରୁଛନ୍ତି, ସେ ଚିନ୍ତା ପାଇଁ ହାତର ରେଖା ଚେଞ୍ଜ ହେଉଛି। ତ ଆମେ ଯେଉଁ ହିସାବରେ ଚିନ୍ତା କରୁଛେ, କାମ କରୁଛେ, ସେ ହିସାବରେ ଆମର ରେଖା, ମାନେ ହସ୍ତରେଖାଟା ବି ଆମେ, ଆପଣ ଯେମିତି କହୁଛନ୍ତି କ'ଣ ଗୋଟେ ଚିନ୍ତା କଲେ କି ଭାବିଲେ, ମାନେ ମଣିଷ ଦେହରେ ଯେମିତି ଗୋଟେ ପରିବର୍ତ୍ତନ ହୁଏ, ହସ୍ତରେଖା ଗୋଟେ ସେମିତି ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ହେଉଛି। କାହିଁକି ଆମର ଭାବିବା ଅନୁସାରେ ନର୍ଭ ସବୁ ଆକ୍ଟିଭ୍ ହେଉଛି। ନର୍ଭ ଆକ୍ଟିଭ୍ ହେଲା ପରେ ହାତର ସେ ଲାଇନ୍ ଖୋଲୁଛି। ଆପଣ ଆଜି ଏଇ ଜିନିଷ ଭାବୁଛନ୍ତି, ତାହାର ରେଜଲ୍ଟ 5 ବର୍ଷ ପରେ ଆପଣଙ୍କୁ ମିଳିବ। ସେଇ ଜିନିଷରେ ଆପଣ ଜାଣିପାରିବେନି, ଯିଏ ହାତ ଦେଖୁଛନ୍ତି ସିଏ କହିବେ ଯେ 3 ବର୍ଷ କି 5 ବର୍ଷ ପରେ ଏଇ ରେଜଲ୍ଟ ମିଳିବ। ଜଣେ ଭଲ ପଢ଼ୁଛି, ତାକୁ ଆମେ ଦେଖିକି କହିବା ପିଲାର ଭଲ ପାଠ ହେଉଛି, ୟାର ରେଜଲ୍ଟ ଏଇଆ ହେବ। ଜଣେ ପଢ଼ୁନି, ତା'ର ରେଜଲ୍ଟ ଏଇଆ ହେବ। ସେମିତି ହାତରେ ଦେଖିସାରିଲା ପରେ ଆମେ କହିପାରିବା ଏଇ ଲୋକର ଆଗକୁ ଏଇ ଅସୁବିଧା ଅଛି, ଏଇ ସୁବିଧା ଅଛି। ଦେହ ଖରାପ ଯେଉଁ ରହୁଛି, ହାତର ଯେଉଁ ଆମର କିଛି ମାଉଣ୍ଟ ରହୁଛି, ସେ ମାଉଣ୍ଟର କମ୍ବିନେସନ୍ ମାଉଣ୍ଟ ଅଛି, ସେ ମାଉଣ୍ଟରେ ଗୁଡ଼ାଏ ସାଇନ୍ ରହୁଛି। ସେ ସାଇନ୍ରୁ ଆମେ ଆପଣଙ୍କର କ୍ୟାନ୍ସର୍, ମାନେ ବଡ଼ ବଡ଼ ଡିଜିଜ୍ ଯେଉଁ ରହିଲା, ସେସବୁ ଜିନିଷ ଡାଇଗ୍ନୋସିସ୍ ଇଜି ୱେରେ କରିହେଉଛି, ଦେଇହେଉଛି। ସାର୍, କୁହାଯାଏ ଯେ ଆଷ୍ଟ୍ରୋଲୋଜି ବିଜ୍ଞାନ ସମ୍ମତ, ହସ୍ତରେଖା ସେଭଳି ବିଜ୍ଞାନ ସମ୍ମତ କି? ହସ୍ତରେଖା ନିଶ୍ଚିତ ଭାବରେ ବିଜ୍ଞାନ ସମ୍ମତ। ମୁଁ ଆପଣଙ୍କୁ ଏଇ ଯେଉଁ କହିଲି ସାଇଣ୍ଟିଫିକାଲି ୱେରେ ଯେଉଁ ଜିନିଷ କହିଲି ଆଉ ବୁଝେଇଲି, ଏ କମ୍ପ୍ଲିଟଲି ଗୋଟେ ବିଜ୍ଞାନ ସମ୍ମତ ଜିନିଷ। କାହିଁକି ଆପଣଙ୍କର ବଡ଼ିର ବାୟୋଲୋଜିକାଲ ସିଷ୍ଟମ ଯାହା ରହିଲା, ସେଇ ହିସାବରେ
ଆପଣ ଯେଉଁ ଚିନ୍ତା କରୁଛନ୍ତି, ଭାବୁଛନ୍ତି, କରୁଛନ୍ତି, ତ ଲାଇନ୍ ସେହି ହିସାବରେ ଚେଞ୍ଜ ହେଉଛି ଆଉ ଲୋକଙ୍କର ଆକ୍ଟିଭିଟି ସେହି ହିସାବରେ ଚେଞ୍ଜ ହେଉଛି। ଆଉ ମୋ ପାଖକୁ ଜେନେରାଲି ମୋ ପାଖକୁ ଯେଉଁମାନେ ଆସନ୍ତି ସେମାନେ କାହିଁକି ଆସନ୍ତି ମୁଁ ତାଙ୍କୁ ପଚାରେନି। ବହୁତ ଜ୍ୟୋତିଷ ଅଛନ୍ତି, ସେମାନେ ପଚାରନ୍ତି କ'ଣ ପାଇଁ ଆସିଛ, ତୁମର ପ୍ରଶ୍ନ କ'ଣ। ମୋ ପାଖକୁ ଯେଉଁମାନେ ଆସନ୍ତି ମୁଁ ତାଙ୍କୁ ଦେଖିକରି କହେ ଯେ ତୁମେ ଏଇଆ ଭାବୁଛ, ତାର ଅଛି କାଲକୁଲେସନ ଅଛି, ସେଇଟା ବି ମ୍ୟାଥମେଟିକାଲ କାଲକୁଲେସନ ଆଉ ସାଇଣ୍ଟିଫିକାଲି ୱେରେ ହେଲା। ଜଣେ ଆସୁଛନ୍ତି ମୋ ପାଖକୁ କାହିଁକି ଆସିଛନ୍ତି, ଯିଏ ଆସିଛନ୍ତି ସିଏ କାହିଁକି ଆସିଛନ୍ତି ଯଦି କହିଲେ ମୋର ପ୍ରୋବ୍ଲେମ୍ ସିଏ 90% ସଲ୍ଭ କରିଦେଲେ। ମୁଁ ତ ଦେଖିଲି, ମୁଁ କହିଦେବି ହଁ ଏଇଆ ଚାଲିଛି କି ଏଇଆ ଜିନିଷ ହେଇଛି, ସେଇଥିପାଇଁ ଏଇ ଅସୁବିଧା ହେଉଛି, ଆଗକୁ ଏତିକି ଦିନ ହେବ, ଏଇ ଜିନିଷ କହିଦେଇ ହେବ। କିନ୍ତୁ ମୋର ପ୍ରିନ୍ସିପଲ୍ ହେଲା ଯେ ମୋ ପାଖକୁ ଯିଏ ଆସିବେ ସେ କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ସେଇଟା କହିବା କାମ ମୋର। ଆପଣ ଆସିଛନ୍ତି ଶୁଣିବେ, ମୁଁ ବସିଛି କହିବା ଲାଗି। ମାନେ ଆପଣ ସମସ୍ୟା ସେ ଲୋକଙ୍କର ଥାଏ ଯେଉଁମାନେ ଆପଣଙ୍କ ପାଖକୁ ଆସନ୍ତି, ଆଉ ଆପଣ ତାଙ୍କୁ ଦେଖୁ ଦେଖୁ କହିଦିଅନ୍ତି ମାନେ ସମସ୍ୟା କ'ଣ ରହିଛି ଆଉ ତାର ସମାଧାନର ବାଟ ବି। ଏଇ ଜିନିଷ ଆପଣ ଭାବୁଛନ୍ତି ମନ ଭିତରେ, ଏଇ ଜିନିଷ ଚାଲୁଛି, ଏଇ ଜିନିଷ କରିବା ଲାଗି ଚାହୁଁଛନ୍ତି, ଏବେଠୁ ଏଇ ପ୍ରୋବ୍ଲେମ୍ ଚାଲିଛି। ସାର୍ ଗୋଟେ କଥା ଅଛି ଯେ ଯେତେବେଳେ ମାନେ ମାନେ ଯେତେବେଳେ ରାମ ରାଜା ଅଭିଷେକ ହେବା ପାଇଁ ତା ପୂର୍ବ ଦିନ ମାନେ ବାଜା ବାଣ ବାଜୁଥିଲା, କିନ୍ତୁ ହଠାତ୍ ତା ପରଦିନ ତାଙ୍କର ଭାଗ୍ୟ ଚେଞ୍ଜ ହେଇଗଲା। ମାନେ ପୁରାଣରେ ବି ସାର୍ ହସ୍ତରେଖାକୁ ନେଇକି ସେମିତି କିଛି ପ୍ରଚଳନ ଅଛି କି? ପୁରାଣରେ ନିଶ୍ଚିତ ଭାବରେ ଅଛି ହସ୍ତରେଖାକୁ, ଆଉ ଯେଉଁ ଋଷି ରାମଚନ୍ଦ୍ରଙ୍କର ରାଜାଭିଷେକ ପାଇଁ କହିଥିଲେ ସେ ଋଷି କିଛି ଜିନିଷ ଦେଖିଥିଲେ, ରାମଙ୍କର ଭଲ ଅଛି ବୋଲି କହିଥିଲେ, କିନ୍ତୁ ଚେଞ୍ଜ ହେଇଗଲା ତା ପଛରେ ବି କାରଣ ଅଛି। ସେ କାରଣ ପାଇଁ ଯେତେବେଳେ ଦଶରଥ କି ଅଲଗା ମାନେ ସମସ୍ତେ ସେ ଋଷିଙ୍କି ମାନି ଆସୁଥିଲେ, ଆଉ ସେଠିକାର ଯେଉଁ ଲୋକ ଥିଲେ ସମସ୍ତେ ସେ ଋଷି, ସେତେବେଳେ ବି ହସ୍ତରେଖା ହିଁ ମାନେ ହସ୍ତରେଖା ଦେଖିକି ସେ ଭବିଷ୍ୟତ ଗଣନା କରିଥିଲେ। ହସ୍ତରେଖା ଥିଲା ସେତେବେଳେ ନକ୍ଷତ୍ର, ନକ୍ଷତ୍ର ଉପରେ ଚାଲିଥିଲା। ସେମାନେ ମୁନି ଋଷି ମାନେ ସେମାନେ ଦିବ୍ୟ ଦୃଷ୍ଟି ତାଙ୍କ ପାଖରେ ଥିଲା, ସେମାନେ ବସିକିରି ଜାତକ ଦେଖନ୍ତିନି, ସେମାନେ ଦିବ୍ୟ ଯାହା କୁହନ୍ତି ଦିବ୍ୟ ଦୃଷ୍ଟିରେ କୁହନ୍ତି। ସେତେବେଳେ କ'ଣ ପାଞ୍ଜି ଥିଲା ନା କ'ଣ ଥିଲା, ସେମାନେ ସେଇ ଜିନିଷ ତାଙ୍କୁ ଆଗରୁ ଜଣାପଡ଼ିଯାଏ, ତାକୁ ନେଇକିରି ସେମାନେ ହିସାବ କରିକିରି କୁହନ୍ତି ଏଇ ଲୋକର ସେ ଜନ୍ମ ହଉ ହଉ ପିଲାକୁ ଦେଖିକିରି କହିବେ ଏଇ ପିଲାର ଭବିଷ୍ୟତ ଏଇଆ, ଭାଗ୍ୟ ଏଇଆ। କୃଷ୍ଣ ଯେତେବେଳେ ଜନ୍ମ ହୋଇଥିଲେ ତାଙ୍କର କ'ଣ ହେଇଥିଲା, ସେ ଜନ୍ମ ହଉ ହଉ ଋଷିମାନେ ଜାଣିଥିଲେ କି ନାଇଁ ଭଗବାନ ଜନ୍ମ ନେଲେ ବୋଲି। ସେମିତି ତ ଇଏ ଯେଉଁ ବିଦ୍ୟା ଆଗରୁ ଯେଉଁ କହିଲେ ଚାଲିଆସୁଛି ଚାଲିଆସୁଛି, ଆଉ ଏବେ ବି ବୈଜ୍ଞାନିକ ରୀତିନୀତି ହିସାବରେ କୁ ଆମେମାନେ ଦେଖିକିରି ଏହି ହିସାବରେ କହୁଛୁ, ପ୍ରେଡିକ୍ଟ କରୁଛୁ, ଲୋକଙ୍କର ରେଜଲ୍ଟ ମଧ୍ୟ ବହୁତ ଭଲ ରେଜଲ୍ଟ ମିଳୁଛି, ଆଉ ଲୋକ ଆସୁଛନ୍ତି, ଥରେ ନୁହଁ ବାରମ୍ବାର ଆସୁଛନ୍ତି। ସାର୍ ହସ୍ତରେଖାରୁ ଆମେ ଭବିଷ୍ୟତରେ କ'ଣ ରୋଗ ହେବ କି କୌଣସି ରୋଗ ବ୍ୟାଧି ଆମକୁ ମାଡ଼ି ବସିବ ସେଇଟା ବି ଜାଣି ହେଉଛି କି? ହସ୍ତରେଖାର ଯେଉଁ ହାତର ମାଉଣ୍ଟ ସବୁ ରହିଲା, ସେ ମାଉଣ୍ଟରୁ ଆଉ ହାତର ଲାଇନ୍ କଲର୍ ଯେଉଁ ରହିଲା, ଆମର ଯେମିତି ହାତର ଫେଟ୍ ଲାଇନ୍ ରହୁଛି, ଫେଟ୍ ଲାଇନ୍ ଗୋଟେ 11 ଜାଗାରୁ ବାହାରୁଛି, ସନ୍ ଲାଇନ୍, ନେମ୍ ଫେମ୍, ୱେଲ୍ଥ ଆଉ ସକ୍ସେସ୍ ଯେଉଁ ରହୁଛି ସନ୍ ଲାଇନ୍ର କାମ, ସେମିତି ସେ ଯେଉଁ ଲାଇନ୍ ରହିଲା, ଲାଇଫ୍ ଲାଇନ୍ ରହିଲା, ହେଡ଼୍ ଲାଇନ୍ ରହିଲା, ଅଲଗା ଆପଣଙ୍କର ଯେଉଁ ମାଉଣ୍ଟ ସବୁ ରହିଲା, ଜୁପିଟର, ବୃହସ୍ପତି, ଶନି, ରବି, ବୁଧ, ଚନ୍ଦ୍ର, ମଙ୍ଗଳ ଯେଉଁ ରହିଲା, ଏଠି ଅଲଗା ଅଲଗା ସାଇନ୍ ସବୁ ଆପଣ ଦେଖିଥିବେ, କାହା କାହା ହାତରେ ମାର୍କ କରିଥିବେ, କିଛି ସ୍ପଟ୍ ଥାଏ, କିଛି ରେଡ଼ିଶ୍ କଲର୍, ବ୍ଲାକ୍ କଲର୍, ବ୍ଲୁଇଶ୍ କଲର୍ ପ୍ୟାଚେସ୍ ସବୁ ଥାଏ, ଅଲଗା ଅଲଗା ସାଇନ୍ ସବୁ ଥାଏ। ଏଇ ସାଇନ୍ରୁ ଦେଖିକିରି ଆମେ କହିଥାଉ କି ଏ ଲୋକର ଆଗକୁ ଏଇ ଟାଇପ୍ର ଡିଜିଜ୍ ହେବ, ଏଙ୍କର ସୁଇସାଇଡ଼ିକାଲ ଟେଣ୍ଡେନ୍ସି ରହୁଛି, ଏ ଲୋକ ସୁଇସାଇଡ଼ କରିବେ, ଆଉ ଏଙ୍କର ଏଇ ଟାଇପ୍ର ଅସୁବିଧା ଆସିବ। ସାର୍ ରୋଗ ବିଷୟରେ ଜାଣିଲା ପରେ ଆପଣ ପ୍ରତିକାର ବି କହିଥାନ୍ତି? ରୋଗ ବିଷୟରେ ବହୁତ ଆଗରୁ ଯଦି ଜାଣି ମାନେ ସେ ଆସିଥାନ୍ତି ଦେଖିବା ଲାଗି, ତ ତାଙ୍କୁ ଆମେ ସେଇ ଟାଇମ୍ରେ ଆଲର୍ଟ କରାଇ ଦେଇଥାଉ ଏଇ ଟାଇମ୍ରେ ରୋଗ ହେବ, ଆପଣ ଏଇ ଜିନିଷ କରନ୍ତୁ, ଏଇ ରୋଗ ଆପଣଙ୍କୁ ହେବନି, ଆଉ ଯେତିକି ପରିମାଣରେ ହେବା କଥା, ଯେଉଁ ରେସିଓରେ ହେବା କଥା, ଯେତିକି ଜୋରରେ ହେବା କଥା ସେତିକି ଜୋର ହେବନି, ହାଲକାରେ ହେଇକିରି ଏ ସମୟଟା ପାର ହେଇଯିବ।
ସାର୍ କୁହାଯାଏ ଯେ ମାନେ ଏବେ ତ ସାଇନ୍ସ ବହୁତ ଆଗକୁ ଗଲାଣି, ବହୁତ ରୋଗ ବି ଭଲ ହେଉଛି, ମାନେ ଖାସ କରି ଯେତେବେଳେ ରୋଗ କଥା ହୁଏ ମାନେ ଆପଣ ଜାଣିପାରନ୍ତି, ଆଶଙ୍କା କରନ୍ତି, ସେତେବେଳେ ଆପଣ ତାଙ୍କୁ ଡାକ୍ତରଖାନା ଯିବାକୁ ପରାମର୍ଶ ଦେଇଥାନ୍ତି କି? ପ୍ରଥମେ ଶୁଣନ୍ତୁ, ଲୋକଙ୍କୁ ଆଗ ଡାକ୍ତରଖାନାକୁ ଯିବା କହିବା ଆମର ପ୍ରଥମ କାମ। ଆଜ୍ଞା, ଆମେ ଯେଉଁ ଜିନିଷଟା କହିବୁ ସେମାନେ ସେଇଟା କେତେ ଦୂର କରିବେ। ଧରନ୍ତୁ କିଛି ମନ୍ତ୍ର ଦେଲୁ, ମନ୍ତ୍ରର ନିୟମ ହେଉଛି ଯେ ଆପଣ ପର୍ଟିକୁଲାର ଗୋଟେ ଟାଇମ୍ରେ ଆରମ୍ଭ କରିବେ ଜପିବା, ଆଉ ସେ ଗୋଟେ ଟାଇମ୍ରେ ସାରିବେ। ଆଜି ଯେଉଁ ଟାଇମ୍ରେ ଆରମ୍ଭ କଲେ, ସକାଳ 6ଟାରୁ ଯଦି ଆରମ୍ଭ କରିଛନ୍ତି, ଆପଣ ମାସେ ପର୍ଯ୍ୟନ୍ତ କି 2 ମାସ ପର୍ଯ୍ୟନ୍ତ ଆପଣ ସେହି ମନ୍ତ୍ରକୁ ସକାଳ 6ଟାରୁ ଜପିବା ଆରମ୍ଭ କରିବେ। କିନ୍ତୁ ବ୍ୟୟବହୁଳ ସମୟ ଭିତରେ ଲୋକଙ୍କୁ ସମୟ ବର୍ତ୍ତମାନ ହେଉନି, ସେଥିପାଇଁ ସେମାନେ କରିବେନି। ଆଉ ମେଡ଼ିକାଲ ସାଇନ୍ସ କଥା କହିଲେ, କାଲି ସେମାନେ ଆମକୁ କହିପାରିବେନି ଯେ ଆମକୁ କହିଥିଲେ ଆମେ ମେଡ଼ିକାଲ ଯାଇଥାନ୍ତୁ। ସେ ନିଜର ଦୋଷ ସେତେବେଳେ ସେମାନେ ଦେଖିବେନି, ତ ଦେଇଥିଲ ଆମେ କରିଥିଲୁ ହେଲାନି। ମେଡ଼ିକାଲ କଥା କହିଥିଲେ କ'ଣ, ସେମାନେ ଆମକୁ ଦୋଷ ଦେଇପାରିବେନି। ଆଗରୁ ଏଇ ଜିନିଷ ଆମେ ବନେଇନୁ, ମୁନି ଋଷିମାନେ ଭଲ ମନ୍ଦ ସୁବିଧା ଅସୁବିଧା ରୋଗ ଯେଉଁ ରହିଲା ଏହାର ପ୍ରତିକାର ପାଇଁ ଆମର ମନ୍ତ୍ର ଯନ୍ତ୍ର ତନ୍ତ୍ର ତିନିଟା ଉପରେ ଆମେ କରୁନୁ କେହି, ମୁନି ଋଷିମାନେ ଏହାର ସମାଧାନ କରିଥିଲେ। ଯନ୍ତ୍ର ମନ୍ତ୍ର ତନ୍ତ୍ର, ତନ୍ତ୍ରଟା ନିକୃଷ୍ଟ ବିଦ୍ୟା ବୋଲି ତନ୍ତ୍ରକୁ କେହି କରନ୍ତିନି। ବାକି ରହିଲା ମନ୍ତ୍ର, ମନ୍ତ୍ର ଆଜିର ଡେଟ୍ରେ ବ୍ୟୟବହୁଳ ସମୟ ଭିତରେ ମନ୍ତ୍ରକୁ ଏତିକି ସମୟ ଆଉ ଏତେ ଥର ଜପ କରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହଁ। ପୁଣି ପର୍ଟିକୁଲାର ଟାଇମ୍ରେ, ଯେଉଁ ଟାଇମ୍ରେ ଆଜି ଆରମ୍ଭ କରିଛନ୍ତି ସବୁଦିନ ସେଇ ଟାଇମ୍ରୁ ଆରମ୍ଭ କରିବେ, ସେଇ ଟାଇମ୍ରେ ଆଜିର ବ୍ୟୟବହୁଳ ଭିତରେ ସେଇଟା ସମ୍ଭବ ହୋଇପାରୁନି। ବାକି ରହିଲା ଯନ୍ତ୍ର, ଯନ୍ତ୍ର ମାଧ୍ୟମରେ ବି ଲୋକଙ୍କର ରୋଗର ପ୍ରତିକାର ବହୁତ ଭଲ ଭାବରେ ହେଉଛି, ଆଉ ଲୋକ ବହୁତ ଠିକ୍ ବି ହେଉଛନ୍ତି। ସାର୍, ଆମେ ଆଲୋଚନା କରୁଥିଲେ ୟା ପୂର୍ବରୁ, ସାର୍ ଆପଣଙ୍କ ପାଖକୁ ମାନେ ଏଇ ହସ୍ତରେଖା ପାଇଁ କେଉଁ ବୟସର ଲୋକ ଅଧିକ ଆସନ୍ତି, କେଉଁ ବର୍ଗର ଲୋକ ଅଧିକ ଆସନ୍ତି ଆପଣମାନଙ୍କ ପାଖକୁ? ଆଜିର ଡେଟ୍ରେ ଯଦି କହିବା ଲାଗି ଯିବା, ବେସିକାଲି ମାରିଟାଲ ପ୍ରୋବ୍ଲେମ ଯେଉଁ ଅଛି, ବୈବାହିକ ଜୀବନରେ ତାଙ୍କର ଯେଉଁ ପ୍ରୋବ୍ଲେମ ହେଉଛି, ସେଇ କେସ୍ ମ୍ୟାକ୍ସିମମ୍ ଆସୁଛି। ପାଖାପାଖି ଯୁବପିଢ଼ି ମାନେ ଆପଣଙ୍କ ପାଖକୁ ଅଧିକ ମାରିଟାଲ ଲାଇଫରେ ସେମାନେ ଶାନ୍ତି ନୁହନ୍ତି, ବୈବାହିକ ଜୀବନ ଯେଉଁ ରହିଲା ସେଥିରେ ଶାନ୍ତି ସେମାନେ ନୁହନ୍ତି, କିଛି ନା କିଛି ପ୍ରୋବ୍ଲେମ ରହୁଛି, ଆଉ ସେ ପ୍ରୋବ୍ଲେମକୁ ନେଇକରି ମ୍ୟାକ୍ସିମମ୍ ସେଇ ରିଲେଟେଡ୍ ପ୍ରୋବ୍ଲେମ ବେଶୀ ଆସେ। ଦ୍ୱିତୀୟ ଜିନିଷ, ଓଲ୍ଡ ଏଜ୍ର କିଛି ଲୋକ ଆସନ୍ତି ତାଙ୍କର ଡିଜିଜ୍ ପାଇଁ, ରୋଗ ହଁ, ଆମର କିଛି ଜିନିଷ ରହୁଛି ହାତରେ, କିଛି ଜିନିଷ ରହୁଛି, ଆଉ ବହି ବି ସେଇ ଜିନିଷ କହୁଛି, ପାଠ କହୁଛି ଯେ ଆପଣ ମେଡ଼ିକାଲକୁ ଯାଉଛନ୍ତି ମେଡ଼ିସିନ ଖାଇବା ଲାଗି, ଡାକ୍ତରଙ୍କୁ କହୁଛନ୍ତି ଯେ ମୋର ଏଇଆ ଏଇଆ ହେଉଛି, ଧରନ୍ତୁ ସପୋଜ୍ ଥଣ୍ଡା, ସେ ଆପଣଙ୍କୁ ମେଡ଼ିସିନ ଦେଇଦେଲେ, ଏଇ ଜିନିଷ ଏଇ ଜିନିଷ ଏଇ ଜିନିଷ ଖାଇଲେ, ଲେଖିକି ଦେଇଦେଲେ ଆପଣ ଖାଇଲେ, 15 ଦିନ ପରେ ଗଲେ ତାଙ୍କୁ କହିଲେ ନାଇଁ ମେଡ଼ିସିନ କାମ ଦେଲାନି, ଶୁଣି ସେ ମେଡ଼ିସିନ ଚେଞ୍ଜ କଲେ, ଆକ୍ଚୁଆଲ ପ୍ରୋବ୍ଲେମଟା କେଉଁଠି ରହୁଛି ସେଇ ଜିନିଷଟା ଜାଣିବା ଲାଗି ତାଙ୍କୁ ଦୁନିଆ ଟେଷ୍ଟର ଦରକାର ପଡ଼ୁଛି। ତା ପାଇଁ ସେସବୁ କହୁଛନ୍ତି ଏଇଟା କର ସେଇଟା କର ସେଇଟା କର, କିନ୍ତୁ ଆମ ପାଖକୁ ଆସିଲେ ଆମେ କହିଦେଉ ଏଇ ଯେଉଁ ରୋଗ କି ଏଇ ଯେଉଁ ଜିନିଷ ହେଉଛି ୟା ପଛର କାରଣ ହେଉଛି ଏଇଆ, ୟା ପାଇଁ ଯଦି ଟ୍ରିଟମେଣ୍ଟ କରାଯାଏ ତାହେଲେ ସେଇ ଜିନିଷ ଠିକ୍ ହେଇଯିବ। ଏକ୍ଜାମ୍ପଲ ଗୋଟେ ଦେଲି ଦେଉଛି, ଆପଣଙ୍କ ଜେନେରାଲି ଗାଇନିଙ୍ଗ ପ୍ରୋବ୍ଲେମ, ସମସ୍ତଙ୍କ ଭାବୁଥିବେ ଗାଇନିଙ୍ଗ ପ୍ରୋବ୍ଲେମ, ସମସ୍ତଙ୍କ ଗୋଟେ କନସେପ୍ଟ ରହିଯାଇଛି ପ୍ରୋବ୍ଲେମ, କିନ୍ତୁ ଏଇଟା ବେସିକାଲି ଥଣ୍ଡା ଯେଉଁମାନଙ୍କୁ ବେଶୀ ହୁଏ ଧରେ ସେମାନଙ୍କର ଗୋନାଡ଼ିକ ପ୍ରୋବ୍ଲେମ ଆରମ୍ଭ ହୁଏ। ଲୋକ କିନ୍ତୁ କ'ଣ କରନ୍ତି ନା ଗାଇନିଙ୍ଗ ପାଇଁ ମେଡ଼ିସିନ ଖାଆନ୍ତି, ଥଣ୍ଡା ଜିନିଷକୁ ଆଭଏଡ଼ କରନ୍ତି, ଥଣ୍ଡା ପାଇଁ ଯଦି ମେଡ଼ିସିନ ଖାଆନ୍ତେ ଯେମିତି ଥଣ୍ଡା ହେବନି ତାହେଲେ ଏଇ ଗୋନାଡ଼ି ପ୍ରୋବ୍ଲେମ ହେବ ନାହିଁ, ବନ୍ଦ ହେଇଯିବ। କିନ୍ତୁ ଇଏ ପ୍ରୋବ୍ଲେମ ଗୋଟେ ଦେଖାଉଛି ଆପଣଙ୍କର ଦେହରେ ଆଉ ଗୋଟେ ପ୍ରୋବ୍ଲେମ, ଆପଣ ଗାଇନିଙ୍ଗଟା ଗୋଟେ ପ୍ରୋବ୍ଲେମ, ସେଇଟା ଗୋଟେ ସିମ୍ପଟମ୍, ଗୋଟେ ସିମ୍ପଟମ୍ କାହା ପାଇଁ ନା ଏଇ ଯେ ଥଣ୍ଡା ପାଇଁ ହେଉଛି, କିନ୍ତୁ ଆପଣ ଡକ୍ଟରଙ୍କ ପାଖକୁ ଗଲେ ମୋର ଏଇ ଅସୁବିଧା ହେଉଛି, ଅସୁବିଧା କହିଲେ ସେ ତ ଅସୁବିଧା ଅନୁସାରେ ଔଷଧ ଦେବେ ନା। ଆମ ପାଖକୁ ଆସିଲେ ଆମେ ତାର ରୁଟ୍ କଜରେ ଦେଖିବୁ ଯେ ଏଙ୍କୁ ଏଇ ଜିନିଷଟା ହେଲା କାହିଁକି, ମାନେ ଆପଣ ମୂଳରୁ ହିଁ ଯାଉଛନ୍ତି, ହଁ ଏଇ ଜିନିଷଟା ଏଙ୍କର ହେବା କଥା ନୁହଁ, ହେଲା କାହିଁକି, ଯଦି ହେଲା ତା ପଛରେ
यही कारण थे यही जिनसप प्रतिकार कराए तो प्रोब्लेम ठीक हो आई भी जा बहुत लोक मो निज केस कह बहुत लोक ठीक है सर लोक मैंने पाक जो आसया नहीं कि समाधान हो जाऊँ पुणी थे आसान पाक हाँ पुणी आस मैंने विश्वास गोटे रही आज्ञा मोर सहित जो मान रिलेसन अच्छी आज नुह बहुत वर्ष होगा कंटिन्यूसली मो पाक आसुँच आडवैस नौ सर आम जमी आलोचना करें रोग विषय खास करी कारण आम डाक्तरखाना जीप भी परामर्श दौंस कि आपण क्षेत्र में हस्तरेखा विद्यार रोग भल कौन कौन कराए रोग देखो रोग भल कौ रोग हो जाना दरकार हला रोग भल हवा लगी तो माने आमर शास्त्र कह सब दिन योग कर प्राणायाम कर रोग हेनी किंतु जन को हूँ रोग हूँ कौ रोग हो रोग हिसाब से कहुए जे ये टाइप रोग हबार अच्छी कि आग को देखा जाए प्रिकसन ने टाइप डिजीज हेनी सर आम आ गोटे आलोचना करें कि समय पूर्व आपने गोटे हाथ से हस्तरेखा गोटे मस्तिष्क रेखा रोचे गोटे हृदयरेखा रोचे से सब कौन केमती काम थाए केमती से प्रचलित होता आमर जो हाथ रहा हाथ में लाइफ लाइन रहा जीवनरेखा रहा मस्तिष्क रहा हृदयरेखा रहा भाग्यरेखा रहा रविरेखा रहा बाहर रेखा रहा हेल्थ रेखा रहा एम गुड़ाए स्वास्थ्यरेखा जो एम गुड़ाए रेखा रही आम जोटा जीवन रेखा बोली कौचे आयुष रेखा बोली जोटा कौचे से आम पितृ गोत्र कूल धर्म माने आपण हाथ देखिकी आपण बापा कंडीशन स्टाटस कौन थिला ये जिनस जानी हम आर कौ टाइप पीढ़ी कौ टाइप डिजीज थिला से जिनस आपन को हम अच्छा हेरिडिटरी गुडे डिजीज पास करे आ जो मस्तिष्क रेखा रहिला ताकू मातृ रेखा मामु मातुल रेखा एमती मामू घर साइड रहा जिनस मटरनिट साइड जहाँ जिनस से विषय आपण जानपर कौन कौन होता कौन ना से जिनस को लेकर आपेक्टेड होती कि ना जो रहा आप हृदय रेखा और मस्तिष्क या भितर जो दी कम्बिनेसन रहा या भितर आपण स्पिरिचुअल इफेक्ट किसी रोज जोटा आज डेट्रे कौन वास्तु प्रोब्लेम हला तो वास्तुर जदि दोष किसी थी हाथ रु तो से जिनस को जदि ठीक न करा जाए जिते वास्तुर सिस्टम अच्छी कि वास्तु को लेकर आम ठीक कर चाहूचे ये प्रोब्लेम ठीक करी हबो नाही सर वास्तु समस्या भी तार समाधान भी आपण पाखरे अछि हाँ वास्तु जिनस जो प्रोब्लेम रहुची वास्तु को लेकर बहुत इजी वे रे आम प्रोब्लेम सल्व कर बहुत इजी वे रे आजिकल जो मॉडर्न एज सिस्टम सब चली न करमर इंडियन वास्तु जो अच्छी ता भितर बहुत इजी वे रे आम प्रोब्लेम सॉल्व करिया हाथ रु जना पड़ो जे आपण घरे आपण फैमिली मेंबर उपर कि स्पिरिचुअल इफेक्ट रोज जो आप मार्क करेंगे गोटे फैमिली एकदम ग्रोथ कराई दौन थो माने किछ लोक अछि इनकम करथु किन्तु सेविंग्स तांक बारे किछ रहु नथु सेविंग्स रहु नथु आगो को फैमिली बढी पर नथु ग्रोथ हेइ पर नथु जते टेस्ट सोर्स थिबो सब किन्तु आगो को बढी पर नथु से क्षेत्र रे हाथ देखिकी आम कही पारू जे एंकर एई टाइप रो जिनस रहुछि स्पिरिचुअल इफेक्ट रहुछि कि कोन रहुछि जोंतु पई कि एंको आगो को बढै दउ नै से जगह रे यदि वास्तु रो समाधान करिवे हबनी वास्तु प्रॉब्लम देखैबो किन्तु समाधान रे माने फ्रूटफुल हो पारे ताप जो प्रतिकार अच्छी से प्रतिकार कले निश्चित भाव आपण को आठ दिन भितर आपण को रिजल्ट जना पड़ो आप निजे फिल करेंगे सर पर जड़े सदस्य मैंने करूँ पर मुखिया हाथ देखिए कौन कहीहब जो पर कौन मानते समस्या रही
ଯେମିତି ଆପଣ କହୁଥିଲେ ଯେ କୌଣସି ପରିବାର ଗ୍ରୋଥ୍ କରୁନି, ଇନକମ୍ ହେଉଛି ସେଭିଂସ, ସେଇଟା ଆପଣଙ୍କ ହାତ ଦେଖିଲେ ଜଣାପଡ଼ିବ, ପ୍ୟାରେଣ୍ଟସଙ୍କର ହାତ ଦେଖିଲେ ଜଣାପଡ଼ିବ, ଘରର କାହାର ବି ଜଣଙ୍କର ହାତ ଦେଖିଲେ, ଜଣଙ୍କର ହାତ ଦେଖିକି ପୁରା ପରିବାର ବିଷୟରେ ଆପଣ କହିପାରିବେ, ଦେଖିଦେଲେ କହିଦେଇ ହେବ ଯେ ପରିବାର ସଫରର କରୁଛନ୍ତି, ଏଇ ପରିବାରଙ୍କର ଏମିତି, ଏଇ ଫ୍ୟାମିଲିରେ ଯେତିକି ଲୋକ ଅଛନ୍ତି ସେମାନେ ଏମିତି ହେଉଛନ୍ତି, ଏଇ ଫ୍ୟାମିଲି ଯେଉଁମାନେ ଅଛନ୍ତି ସେମାନଙ୍କର ବେସିକାଲି ଦେହ ଖରାପ ହେଉଛି। ଆପଣ ଦେଖିଥିବେ ଗୁଡ଼ାଏ ଜାଗାରେ ଫ୍ୟାମିଲି ଭିତରେ ସମସ୍ତେ ଥିବେ ଜଏଣ୍ଟଲି, କିନ୍ତୁ କାହା ସହିତ କାହାର ମନ ମିଶୁନଥିବ, ସବୁବେଳେ ମନାନ୍ତର ମତାନ୍ତର ଲାଗିକି ରହୁଥିବ। ତ ଏଇ ଜିନିଷକୁ ଦେଖିକିରି, ଏଇ ଯେଉଁ ହାତର ଯେଉଁ ରେଖା ରହିଲା ତାକୁ ଦେଖିକିରି ଆମେ କହିପାରିବୁ ଯେ ଏଇ ଘରର ଲୋକମାନେ ଏଇ ଟାଇପ୍ର ପ୍ରୋବ୍ଲେମ୍ ସହିତ ସବୁବେଳେ ମାନେ ଘାଣ୍ଟି ହେଇକି ଆସୁଛନ୍ତି, ଏଇ ଟାଇପ୍ର ପ୍ରୋବ୍ଲେମ୍ ସବୁବେଳେ ଏଙ୍କ ସହିତ ରହି ଆସୁଛି। ତ ତା'ର ସମାଧାନ ବହୁତ ଇଜି ୱେରେ କରିଦେଇ ହେବ। ସାର୍, ଆମେ ଆଲୋଚନା କରୁଥିଲେ ପରିବାର କଥା, ଆମେ ଆଉ ବି ବ୍ୟବସାୟ ହେଉ କି ବିବାହ ହେଉ, ସେ ନେଇକି ବି ଲୋକ ବହୁତ ଚିନ୍ତାରେ ଥାଆନ୍ତି, ଆଉ ହସ୍ତରେଖା ଉପରେ ଅଧିକ ବି ବିଶ୍ୱାସ କରିଯାଆନ୍ତି, ମୁଁ ହସ୍ତରେ ମାନେ କାହାକୁ ହାତ ଦେଖେଇବି ଆଉ ସମାଧାନ ମାନେ ସମସ୍ୟାର ସମାଧାନ ବି ହେଇପାରିବ। ତା ବିଷୟରେ କେମିତି କ'ଣ ରହିଛି ମାନେ ବିବାହ ଆଉ ବ୍ୟବସାୟୀକୁ ନେଇକି? ଶୁଣନ୍ତୁ, ବିବାହ ପାଇଁ ଆମ ପାଖରେ ଯେଉଁ ବୈଦିକ ରୀତିନୀତି ହିସାବରେ ଯେଉଁ ପାଠ ଅଛି, ଯେଉଁ ବିଦ୍ୟା ଅଛି, ସେ ବିଦ୍ୟା ମାଧ୍ୟମରେ ଯାହାର ବିବାହ ହେଇପାରୁନି, ବହୁତ ଲେଟ୍ ହେଉଛି, ବିବାହ ହେବା ଲାଗି ବାରମ୍ବାର ସମସ୍ୟା ଆସୁଛି, ତ ଯେଉଁ ବୈଦିକ ରୀତିନୀତି ହିସାବରେ ଯେଉଁ ଯନ୍ତ୍ର କଥା ମୁଁ ଆଗରୁ କହୁଥିଲି, ସେ ଯନ୍ତ୍ରକୁ ରଖିଲେ କଲେ ବହୁତ ଜଲ୍ଦି 2.5 ମାସ ରୁ 3 ମାସ ଭିତରେ ବାହାଘର ନିଶ୍ଚିତ କରାଇବ। ଆଉ ବ୍ୟବସାୟରେ ଜଣେ ବାରମ୍ବାର ଆପଣ କହୁଥିଲେ ଯେ ମାନେ ଆପଣ ପୁରା ଡେଟ୍ ବି କହିଦେବେ ଯେ କେବେ ବାହାଘର ହେବ ବୋଲି? ହଁ, ଖାଲି ବାହାଘର ନୁହଁ, ସବୁ ଜିନିଷର ଆପଣ ପୁରା ନିର୍ଦ୍ଦିଷ୍ଟ ଆମେ ଶୁଣନ୍ତୁ, ହାତ ଦେଖୁଛୁ, ଜାତ ଦେଖୁଛୁ, ଯାହା ବି କରୁଛୁ, ଆପଣ ଆମ ପାଖକୁ ଆସିଛନ୍ତି ଠିକ୍ ଜିନିଷ ଜାଣିବା ଲାଗି। ଆମର କାମ ହେଲା ଆପଣଙ୍କୁ ଠିକ୍ ଉତ୍ତର ଦେବା ଲାଗି, ହେଲା? ଆପଣ ଆସିଛନ୍ତି ଠିକ୍ ଜିନିଷ ଜାଣିବା ଲାଗି, ଆପଣ ଆସିଛନ୍ତି ବାହାଘର କଥା ଜାଣିବା ଲାଗି, ତ ବାହାଘର ଡେଟ୍ଟା ଜାଣିବେନି ତ ଯିବେ ଆସିବେ କାହିଁକି? ଆପଣ ପୁରା ଡେଟ୍ ବି କହିଦେବେ କେବେ ବାହାଘର? ହଁ, ବାହାଘର ତାରିଖ କହିବି। ସାର୍, କେତେ ଦିନ ପୂର୍ବରୁ ଏମିତି ଆପଣ ଦେଖିକି କହିପାରିବେ ଜଣଙ୍କର ଆପଣଙ୍କୁ ଦେଖାଉଛି ନାହିଁ? ସାର୍, 6 ମାସ ବର୍ଷେ 2 ବର୍ଷ ଯେବେ ଯିଏ ଆସିବେ ଏବଂ ତାଙ୍କୁ କୁହେ ଯେ ଏଇ ଟାଇମ୍ରେ ବାହାଘର ହେବ। ସେମିତି ଆପଣଙ୍କର ହେଇଛି କେବେ ଲୋକଙ୍କର, ଆପଣ ଯେବେ କହିଛନ୍ତି ବାହାଘର ଡେଟ୍ ଆଉ ସେବେ ହିଁ ବାହାଘର ହେଇଛି? ହଁ, ମୁଁ ବାହାଘର ସେମିତି ବହୁତ ଥର କହିଛି, ଦରକାର ପଡ଼ିଲେ ମୋ ଲେଟର୍ ପ୍ୟାଡ଼୍ରେ ଲେଖିକି ଷ୍ଟାମ୍ପ ମାରିକି ବି ଦେଇଛି। ବାହାଘର କ'ଣ, ଡେଥ୍ର ବି ଡେଟ୍ ଦେଇଛି ମୁଁ, ଏତିକି ତାରିଖରେ ଏତିକି ବେଳକୁ ଏ ଲୋକର ଡେଥ୍ ହେବ, ମାନେ ଆଜିର ଡେଟ୍ରେ ଓଡ଼ିଶାରେ ଭଲ ଜାଗାରେ ସେମାନେ ଅଛନ୍ତି, ବହୁତ ରିନାଉଣ୍ଡ ଲୋକ, ସେମାନଙ୍କୁ ବି ମୁଁ କହିଛି। ଆଚ୍ଛା, ମାନେ ଲୋକଙ୍କର ବିଶ୍ୱାସ ବି ହସ୍ତରେଖା ଉପରେ ରହିଛି, ମାନେ ହାତ ଦେଖେଇବୁ ହସ୍ତରେଖା ହିଁ କରିଦେବୁ ଆମର ଭବିଷ୍ୟତ? ବିଶ୍ୱାସ ଅଛି, ଜିନିଷ ହେଉଛି, ଗୋଟେ ଏକ୍ସାମ୍ପଲ୍ ଦେଉଛି, ଡାକ୍ତର ଆପଣ ଯାଉଛନ୍ତି ଜଣେ ଡକ୍ଟରଙ୍କ ପାଖକୁ, ସବୁ ଡକ୍ଟରଙ୍କର ଡାଇଗ୍ନୋସିସ୍ ସମାନ ନଥାଏ, ହେଲା? ସେଇ ଡକ୍ଟର ଆପଣ ଗୋଟେ ପେସେଣ୍ଟ ଯିବେ, 5 ଜଣ ଡକ୍ଟରଙ୍କୁ ଦେଖେଇବେ, 5ଟା ପ୍ରେସ୍କ୍ରିପ୍ସନ୍ ସେମାନେ ଲେଖିବେ, ପାଠ ଗୋଟେ ଡିପେଣ୍ଡ କରୁଛି ଡାଇଗ୍ନୋସିସ୍ କାହାର କେମିତି। ଯାହାର ଡାଇଗ୍ନୋସିସ୍ ଭଲ, ଆପଣ ଦେଖନ୍ତୁ ବ୍ରେନ୍ର ଦେଖନ୍ତୁ, ହାର୍ଟର ଦେଖନ୍ତୁ, ଯାହାର ଦେଖନ୍ତୁ, ଲିମିଟେଡ଼୍ ଡକ୍ଟର ଅଛନ୍ତି, ବାକି ଡାକ୍ତର କ'ଣ ପାଠ ପଢ଼ିନାହାନ୍ତି? ଡାଇଗ୍ନୋସିସ୍ଟା ସେମାନଙ୍କର ଭଲ, ସେଇଥିପାଇଁ ସେମାନଙ୍କର ସକ୍ସେସ୍ଟା ଭଲ। ସେମିତି ଯେଉଁ ଜ୍ୟୋତିଷଙ୍କର ଡାଇଗ୍ନୋସିସ୍ ଭଲ ରହିବ, ତାଙ୍କୁ ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ। ଆପଣ ଆସିଛନ୍ତି ପ୍ରୋବ୍ଲେମ୍ ପାଇଁ, ଆପଣଙ୍କୁ ମୁଁ ଯଦି ତାରିଖ ବାର ସମୟ ଦେଇପାରିଲିନି, ତାହେଲେ ମୁଁ ଦେଖିବି କାହିଁକି? ଆପଣ ଆସୁଛନ୍ତି ଠିକ୍ ଜିନିଷ ଜାଣିବା ଲାଗି, ମୁଁ ଠିକ୍ ଜିନିଷ ଯଦି ଦେଇପାରୁନି, ମୋର ତ ଭୁଲ, ମୁଁ କହିବା ଲାଗି ଯିବି କାହିଁକି? ଆଚ୍ଛା, ମାନେ ତାହେଲେ ଆପଣ ମାନେ ଦେଖୁ ଦେଖୁ ସମସ୍ୟାର ସମାଧାନ ଆପଣ କରିଦେଉଛନ୍ତି? ହଁ, ଦେଖିବା ଲାଗି ମୋର କିଛି ସାଇଣ୍ଟିଫିକାଲି ମେଥଡ୍ ଅଛି, ସାଇଣ୍ଟିଫିକାଲି ଜିନିଷ ଅଛି, ସ୍କେଲ, ଡିଭାଇଡର, ଲେନ୍ସ, କାଲିପର ବର୍ନିୟର, ଡାଲକ ପାଉଡର, ଏମିତି ଗୁଡ଼ାଏ ଜିନିଷ ଅଛି। ସାର୍, ହସ୍ତରେଖା ବି ବିଜ୍ଞାନ ସହିତ ଜଡ଼ିତ ଏବଂ ତା'ର ସମସ୍ୟା ରହିଛି ଆଉ ସମାଧାନ ବି ବିଜ୍ଞାନ ସହିତ ହେଉଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆଗାମୀ ଅଧ୍ୟାୟରେ କିଛି ତଥ୍ୟ ସହ ଆପଣମାନଙ୍କ ହସ୍ତରେଖାର ଭାଗ ଭବିଷ୍ୟତ ଜାଣିବା ପାଇଁ ଏବଂ ତା'ର ସମସ୍ୟା ଥିଲେ ଆମେ ପ୍ରତିକାର କରାଇବୁ। ଆପଣଙ୍କର ହସ୍ତରେଖାର ଫଟୋ ସହ ଆପଣଙ୍କର ଠିକଣା ଏବଂ ପ୍ରଶ୍ନ ଆମକୁ ପଠାନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର।